ହାଏ ମୁଁ ମର୍ଣ୍ଣିଂରୁ ଉଠିକି ଗୋଟେ କାମରେ ଲାଗି ପଡ଼ିଛି। ସେଇଟା ହେଉଛି ଶାଗୁ ପାମ୍ପଡ଼ ବନେଇବା। ତା'ର ରିଜନ୍ କ'ଣ ଜାଣିଛନ୍ତି ନା? ଏବେ ବିନା ପିଆଜ ରସୁଣରେ କେଉଁଠି ବି ପାମ୍ପଡ଼ ମିଳୁନାହିଁ କି କୌଣସି ବି ମାନେ ଟୁକୁର ଟାକୁର ଜିନିଷ ମିଳୁନି। ସୋ ସେଥିଲାଗି ମୁଁ ଲାଗି ପଡ଼ିଛି ମୋ କାମରେ। ଆଉ ମୋ ବାବାଙ୍କୁ ମୋ ହାତର ସ୍ପେଶାଲ୍ ଶାଗୁ ପାମ୍ପଡ଼ ବହୁତ ପସନ୍ଦ। ତାପରେ ମୁଁ ଗାଧେଇକି ଆସିକି ଠାକୁର ପୂଜା କରିକି ରୁଟି ଆଉ ସିମ୍ପଲ୍ କୋବି ଆଳୁ ଭଜା କରିଥିଲି। ସେଇଟା ଖାଇ ଦେଇକି ସ୍କୁଲରେ ପହଞ୍ଚିଲି। ଦେଖନ୍ତୁ ଏଠି ମୋ ପିଲାମାନେ ବହୁତ ସାରା ଜାଗା, ବହୁତ ସାରା ସ୍କୁଲ ମାନେ ଯେଉଁ କ୍ଲାସରୁମ୍କୁ ଡେକୋରେସନ୍ କରିବା ପାଇଁ ଜିନିଷ ଆଣିଥିଲେ, ଯେଉଁଟାକି ବହୁତ ଭଲ ଲାଗିଲା। ପିଲାମାନେ ପୁରା ମାନେ ପୁରା ଏକ୍ସାଇଟେଡ଼୍ ଥିଲେ କ୍ଲାସରୁମ୍କୁ ଡେକୋରେଟ୍ କରିବା ପାଇଁ। ତାପରେ ମୁଁ ଭେଜିଟେବଲ୍ସ ଉପମା ବନେଇକି ନେଇଥିଲି। ସେଇଟା ଖାଇ ଦେଇକି ଆକ୍ଚୁଆଲି ବହୁତ ହେକ୍ଟିକ୍ ଲାଗୁଥିଲା। ସୋ ପିଲା 10th ପିଲାମାନଙ୍କ ସହିତ ଟିକେ ମଜାମସ୍ତି ଚାଲିଥିଲା ଆଉ। ତାପରେ ରୁମ୍କୁ ଆସିଲି। ଆକ୍ଚୁଆଲି ମୋ ପାଖରେ ଅଳ୍ପ ଯୋଡ଼େ ବିରି ଥିଲା, ଯେଉଁଟାକି ଗୋଟିଏ ଚକୁଳି ହେଇଥାନ୍ତା। ସୋ ମୁଁ ଗୋଟେ ନୂଆ ଆଇଡ଼ିଆ କଲି। ସୁଜି ଟିକେ ଆଉ ଚୁଡ଼ା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବଟ୍ ସେ ବିଲକୁଲ ଉଠିଲାନି। ମୁଁ କ'ଣ କରିବି, ଖାଲି ଖାଉଥିଲି ତରକାରୀଟା, ତାପରେ ଉଠିଗଲା ଆଉ।